तो भाई 10 ଟଙ୍କାରେ ମତେ ମିଳୁଛି 6ଟା ଗୁପଚୁପ। ଇଏ ଦେଖିପାରୁଥିବେ। ଆଉ ପାଣି ପ୍ରଥମେ ତ ଆପଣଙ୍କର କେତେଟା ଗୁପଚୁପ ଜଲ୍ଦି ଜଲ୍ଦି ମତେ କୁହ। ତ ଦେଖିବା ଆମେ କେତେ ସେକେଣ୍ଡରେ ଏଇଟା ଖାଇ ଖତମ କରୁଛେ। ଟାଇମ ଦେଖିବାର ଦାୟିତ୍ୱ ଆପଣ କମେଣ୍ଟ କରିବେ। ଆପଣ ମୁଁ ତ ଆରମ୍ଭ କରିଦେଲି କେତେ ସେକେଣ୍ଡରେ ଖାଉଛି। ଉଁ, ଗୁପଚୁପ ଫାଟୁଛି ଯାଉଛି କୁରକୁର ହଉନି। ବର୍ଷା ଲାଗି ଗୁପଚୁପ ଯାଇଛି। ଦୁଇଟା ବ୍ରେସଲେଟ ଲାଗିଛି। ଜଲ୍ଦି ବି ଖାଇ ହଉନି। ଆଉ ତ 4ଟା। ପାଣି ବି ସରିଲାଣି। କୁରକୁର ନାହିଁ। ବର୍ଷା ଦିନ ଦେଖିକି ଖାଇବ। ହୁଁ ଲାଷ୍ଟ ୱାନ୍। କିଛି ନା କ୍ରଞ୍ଚି ଆପଣ ଶୁଣି ପାରୁଛ। ବର୍ଷା ଦିନ ଆମେ ପୁରୁଷ ଭୁଲ କଲେ। ଟାଇମ ଆପଣ ଦେଖି କୁହନ୍ତୁ। ଓକେ ମୁଁ ତ ଖାଇବ। ବାଏ ବାଏ।